इंसान मारता तो भी राइट आई वांट टू फेमस नहीं नहीं तो भाई तेरे को था मामा आमी बेंगोली बोल से बेंगोली मामा आमी आमी बेंगोली बोल से की बोल से तुम उड़िया हमको समझ में नहीं आवे हम बंगाली बोल छे हमाके मिसिंग कर छे बहुत ज्यादा मिसिंग बाबू भाई खूब मिसिंग कर छे की बोल छे सुनाई नहीं देता है हमारी हमारी बंगाली ज्यादा हार्ड छे तुम्ही नहीं समझ पाते समझ में आवे डोंट वरी थोड़ा थोड़ा बंगाली भाषण आवे लेकिन हम बिहारी बोलबे बंगाली कथा शुणी लोक साइड रु आसी पछि कोन बंगाली कथा होछ बोली मुंड मरे छाड़ा ही जाओ कौन कह इटा डिगा पंडी जावे सोला अबे दीड़ा खाल छाड़ियो बाकी अच्छे हाँ सामना का गोटे लाइन बुकिंग सामना गोटे लाइन सामना कोले चारी फुट एटा जीव चक्का भाई वरु एटा हबो आठ फुट होई जो ଏଇଟା ଗୋଟେ କମ୍ ପଇସାରେ ଝିଅ ଗୋଟେ ଦେଖୁ ଝିଅ ସିଲୁ ଏରା କରୁଛେ ନଣ୍ଡା ସିଲୁ ଆଉ ମିସିଂ କରବେ ଆମକୁ ତଳ ସାହି ଝିଅ ଗୋଟେ ଏ ଗଣେଶଟା ଆମ ଗାଁ ଝିଅ ତଳ ସାହିକି ଏଇଟା ପକ୍ଷୀ ଅଛି ଦେଖ जटा पक्षी अच्छी जटा पक्षी कलर पड़नी बाकी कलर पड़ जाए हेनी हम कलर पड़ा आईटा नंडा हार ने आम आम घर पाखे गणेश बंध पाखे हम बड़ टेन्ट मारचे समीरा इरा कर কি বলছে তুমি আমা কি মিসিং করছে তেনো ম্যাডাম সৈতম গড়ে পডকাস্ট নাম করছি সব ফোন কর রাখা কি তুমি নাই মুস্কুরান দেখরো মুস্কুরান আসা বা সত্য না কোন বা মো ওড়িয়া ভাষা ভাই পড়লা বাটরো মু আও কই পাননি হ্যাঁ সে সে সত্য করছো কি हाँ तो नुकीला के दस टेनो मेरी लाइव छे गोटे मूर्ति जाता है हाँ हो भाई ना 9000 हम नहीं लाइन को देवे 16000 मूर्ति नेबे एडा नेले सेडा नेबे ना सुन मु 10000 कोई तंगे नेबे हाँ से मूर्ति सेंटर कहथिल है ना हाँ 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 शंकर कलर मारा हबो ए मेटालिक कलर जो पड़नी रे ये कलर टा देड़ स्टाम्प हो रे 50 ml कलर टा है देड़ स्टाम्प हो 4 लिटर आने वाले कौड़ आणु आम
ଗୋଟେ ଗୋଟେ ମାନେ ଖାସ ଯୋଉ ଯାହା ବଡ ଗଣେଶ ପାଇଁ ନାହିଁ ଏଇଟା ଯୋଉ ପଡୁଛି ଦେଖେ ଏ ଗଣେଶଟା ପାଇଁ ଏଇଟା ଅଣା ହେଇଛି ମେଟାଲିକ କଲର୍ଟା ଆଉ ପୁରା ଆହୁରି ଟଚୁଡ଼ୁ ଉଡ଼ିବ ମାନେ କ୍ଲିୟର ଯୋଉ କହୁନାହାନ୍ତି ଉପରେ ସେଇଟା ଉଡିଲା ପରେ ପୁରା ଜରି ଭଳିଆ ଦେଖାଯିବ ସାଇନିଂ ଆଇବ ତମ ତମ ଗଣେଶ ଯୋଉ ପଡ଼ିନଥିଲା କି ସେ ଇଏଟା ପଡ଼ିବା ଉପରେ ସେଇଟା ଆଜି ଉଡ଼ା ହବ ଆଉ ନହେଲେ ଧୂଳି ଫୁଳି ଡଷ୍ଟ ଫଷ୍ଟ ସବୁ ହେଇଯିବ ନା ଆ ଉପରେ ନାହିଁ ସ୍ଲାଇଡଲି ଜିଙ୍କ ପଡ଼ିବ ଯୋଉ ସିଲଭର କଲର୍ଟା ପଡ଼ିବ ସିଲଭର କଲର୍ଟା ପଡ଼ିଲା ପରେ ଟଚୁଡ଼ଟା ଉଡ଼ିବ ଉଡିଲା ପରେ ହଁ ରେ ସାଇନିଂ ମାନେ ଏଇଟା ନାହିଁ ସେଇଟା ପଡିବ ହେଲା ଏ ମେଟାଲିକ କଲର୍ ନାହିଁ ରେ ଆମର ଟୋଟାଲ ହେଇଛି ଏଇଟା ହେଇଛି କୋଉଟା ଏଇଟା ଗୋଲ୍ଡେନ୍ ପଡିବ ଏଇଟା କଷ୍ଟଲି କଲର୍ଟା ହେଲା ହେଲେ ସେଇଟା ଆକ୍ଚୁଆଲି ଆମେ ହାତରେ ବାହାର କରିଦେଲୁ କଲର୍ଟା ମାନେ ଆମେ ମିକ୍ସ କରି ବାହାର କଲୁ ସେଥିପାଇଁ ଏଇଟା ପକେଇଲୁନୁ କିଛି ଦରକାର ନାହିଁ ହେଲି ଏଇଟା ଏଇଟା ଆଉ ଏଇଟା ଏ ତିନିଟା ଯାହା ଧୋତି ପାଇଁ ଅଣା ହେଇଛି ହେଲା ଏଇଟା ଅଲରେଡ଼ି ପଡ଼ିଗଲାଣି କ'ଣ ଗୋଟେ ଇଏଟା ହେ ଆଣିଥିଲୁ ଲିଟର 1000 ମୁଁ ପୁରା ଛାନିଆ ହେଇଥିଲି ମୁଁ ସେଇଟା 5000 ଆମେ ତ କ'ଣ ଆମେ ନିଜେ କଲର୍ ମାରୁଛୁ ନା 5000 ଖାଲି କଲର୍ ଲିଟର ମାନେ ଲିଟରଟା କେତେ 1000 ଦେଇକି ଦେଇଛି 5000 5 ଲିଟର ଆଣିଛୁ ସେ ଟାଟାକେ ଆଇଥିଲି ଏଇଟା ତ ଲିଟର 3000 ଲାଗେ ନା ନାଇଁ କଲର୍ଟା ଆକ୍ଚୁଆଲି ଅଛି କ୍ୱାଲିଟି ସିନ୍ ଦେଖନ୍ତୁ ଦେଖେ ଆକ୍ଚୁଆଲି ଆଉ କ୍ୱାଲିଟିଟା ସିନ୍ ଅଛି ହେଲେ ଦେଖେ କ୍ୱାଲିଟିଟା ଦେଖେ ଆର ସ୍ମେଲ୍ ଜିନ୍ ନାହିଁ ରେ ସାଇନ୍ ସିନ୍ ମାନେ ଏଇଟା ନାହିଁ ଏ ଯୋଉ ଧୂଳି ଏଇଟା ବି ଦେଖାହଉଛି କ୍ୟାମେରାରେ ଭଲ ଆସୁଥିବ ନା ନାହିଁ ଏଇଟା ନାହିଁ ରେ ଫାଷ୍ଟ ଚକୋଲେଟ୍ ପଡ଼ିଲା ହେଲା ତାପରେ ଯୋଉ ଆମର ମୁଗ କଲର୍ଟା ନାହିଁ ସେ କଲର୍ଟା ପଡ଼ିଲା ତାପରେ ଗୋଲ୍ଡେନ୍ ପକା ହେଲା ତାପରେ ଗ୍ରୀନ୍ ମେଟାଲିକଟା ପକା ହେଇଛି ଗୋଲ୍ଡେନ୍ ଗ୍ରୀନ୍ ସେଡିଂ କରି କାଢା ହେଇଛି ଆହୁରି ଭଲ ଏଇଟା ଟେନସନ୍ ନା ଗୋଟେ ମୂର୍ତ୍ତି ବନାଇବୁ ସେଇଟା ଗୋଟେ ଟେନସନ୍ ତାପରେ ଲାଷ୍ଟକୁ କଲ୍ ମ୍ୟାନେଜ୍ କରି କରି ଟେନସନ୍ ହେଇଯାଉଛି ଆଉ ଗୋଟେ କଲ୍ ଅଛି ଲଗେଇବାକୁ ପଡ଼ିବ ତାକୁ ସେ ମୂର୍ତ୍ତି କଣ୍ଢେ ହଁ ହଁ ଭାଇନା ହଁ ନାଇଁ ନାଇଁ ସେ ମୂର୍ତ୍ତିଟା ନାହିଁ ଭାଇନା ଆଉ ସେଇଟା ବୁକିଂ ହେଇଯାଇଛି ହଁ ତମେ ଶୁଣିଲେନି ସେଇଟା ଦେଇଦେଇଛୁ ରାଜି ହେଇଥିଲୁ କାହାର ସେ କଲ୍ ଆଇଲାଣିରେ ହେଲା ଏଇଟା 14x5 ସାଇଜ୍ର ମୂର୍ତ୍ତି କହିଲେ 8 ଫୁଟର ମୂର୍ତ୍ତି ଆସିବ ମୂର୍ତ୍ତିଟା ଅଛି ସେଇଟା ମାତ୍ର ମାନେ ଓସାର ସେତେ ଆସିବନି କିନ୍ତୁ ନାଇଁ ତମେ ତ ଆସିଥିଲେ ଆଉ କ'ଣ ରେଟ୍ କମେଇ ଦେଇଦା ନିଅନ୍ତୁ ସେଇଟା ଗୋଟେ ନିଅନ୍ତୁ କିଛି ଅସୁବିଧା ଆଉ ଥରେ ଗୋଟେ କଲ୍ ଭାଇନା ମୁଁ ଟିକେ ପରେ କଲ୍ କରୁଛି ହେଲା ସେଇଟା ହଉ ସେଇଟା ମୁଁ କନଫର୍ମ କରିଦେଉଛି ହଁ ହଁ ସେଇଟା ଆପଣ କଲ୍ କରି ପଚାରି ଟିକେ କୁହନ୍ତୁ ସେଇଟା ଆସି ଭାଇନା କଲ୍ ଆସୁଛି ସେଇଟା କନଫର୍ମ କରିଦିଅନ୍ତୁ ବାବୁ ଏବେ ବାବୁ ସେଟ୍ ହେଲାଣି ବୁଝିଲ ନା ନାହିଁ ବାବୁ ସେଟ୍ କାଲି ବ୍ୟସ୍ତ ବ୍ୟସ୍ତ ହଁ ଭାଇନା ହଁ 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 ମୁଁ ଟିକେ 5 ମିନିଟ୍ ପରେ କଲ୍ କରୁଛି ହେଲା ଆଗରୁ କିଏକୁ ଫୋନ୍ ପଚାରୁନଥିଲେ କି ଫୋନ୍ କିଏ କରୁନଥିଲେ ଖାଲି ନର୍ମାଲି ଇନଷ୍ଟାଗ୍ରାମରେ ରିଲ୍ ଦେଖିବା ୟୁଜ୍ କରୁଥିଲା ଏବେ ଇଏ ସେଟ୍ ହେଲାଣି ହଁ ମୁଁ ଟିକେ 2 ମିନିଟ୍ ପରେ କଲ୍ କରୁଛି ହେଲା ହଁ ଭାଇନା ରଖିଲି ହ୍ୟାଲୋ ନାଇଁ ଭାଇନା ସେଇଟା ବୁକିଂ ହେଲାଣି ହଁ ହଁ ନା ନାଇଁ ସେଇଟା ବୁକିଂ ହେଇଯାଇଛି ଏ ଭାଇ ଦେଖରେ କେତେ କଲ୍ ଆସୁଛି କିସ କରୁ ରେ ଚାଲ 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 ଆଉ ଗାଇଡ୍ ଭାଇ ମନ ନା କିଛି ସବୁ ଲାଇଟ୍ ଚାଲୁଛି ହଁ ଫାଷ୍ଟ ଲାଇଟ୍ ଲାଇଟ୍ କାନ୍ଦ